ବାଲେଶ୍ୱର ବିଜେଡିରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଉଦ୍ୟମ ରବି ଓ ଜୀବନଙ୍କ କଳିରେ ତାଳି ପକାଇବା ପାଇଁ ବିଜୁ ଜନତା ଦଳର ପ୍ରୟାସ ଦୁଇ ଜଣଙ୍କୁ ବସାଇ ଦଳ କରିଲା ସାମ୍ବାଦିକ ସମ୍ମିଳନୀ ଆଉ ନିଜ ଭିତରେ କୌଣସି ଅସନ୍ତୋଷ ନଥିବା କଥା ପର୍ଯ୍ୟବେକ୍ଷକଙ୍କ ଆଗରେ କହିଲେ ଦୁଇ ନେତା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ପୂର୍ବତନ ସାଂସଦ ରବି ଜେନା ବାଲେଶ୍ୱର ବିଜେଡିରେ ଉଭୟ ନେତାଙ୍କ ମଧ୍ୟରେ ଛକା ପଞ୍ଛା ଦୀର୍ଘ ଦିନର ଦୁଇ ଜଣଙ୍କ ଲଢ଼େଇରେ ଶେଷରେ ତୃତୀୟ ଜଣଙ୍କୁ ପ୍ରାର୍ଥୀ କରାଯାଇଥିବାର ଚର୍ଚ୍ଚା ହୋଇଥିଲା ସେପଟେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଆଜି ପ୍ରେସମିଟ୍ ମାଧ୍ୟମରେ ତାଳି ପକାଇବାକୁ ଉଦ୍ୟମ କରିଛି ଦଳ ଟିକେଟ ନେଇକି କିଛି ଯୋଉ ଇସ୍ୟୁ ଆସିଥିଲା ଆଲୋଚନା ଆସିଥିଲା ସେ ବିଷୟରେ ମୁଁ ବିଗତ ଦିନରେ ସ୍ପଷ୍ଟ କରିଛି ଆଜି ମଧ୍ୟ ପୁଣି ଥରେ ସ୍ପଷ୍ଟ କରୁଛି ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ଏବଂ ଫାଇନାଲ ନିଷ୍ପତ୍ତି ମୁଁ ସବୁବେଳେ ଖୁସି ଦଳ ମୁଁ ମାନେ ନବୀନ ବାବୁଙ୍କ ପ୍ରତି ମୋର କମିଟମେଣ୍ଟ ସଂକଳ୍ପବଦ୍ଧ ସିଂହାସନ ପ୍ରତି ସଂକଳ୍ପବଦ୍ଧ ତେଣୁ ଯାହା ବି ନିଷ୍ପତ୍ତି ତାକୁ ମୁଣ୍ଡାରେ ଶୋଇବ ନାହିଁ କଳି ତୁଟିଛି ବୋଲି ସମସ୍ତଙ୍କୁ ଜଣାଇଦେଲି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ କେମିତି ବିଜେଡିର ଟିକେଟ ଘୋଷଣା ପରେ ବିଜେଡି ଦଳରେ ପ୍ରକାଶ ପାଇଥିଲା ଅସନ୍ତୋଷ ଦଳର ପ୍ରାର୍ଥୀ ହୋଇଥିବା ସ୍ୱରୂପ ଦାସଙ୍କୁ ଖୋଲା ଖୋଲି ବିରୋଧ କରିଥିଲେ ରବୀନ୍ଦ୍ରଙ୍କ କ୍ୟାବ୍ର କର୍ମୀ ଏପରିକି ଟିକେଟ୍ ପାଇ ନିଜେ ମର୍ମାହତ ବୋଲି କହିଥିଲେ ସ୍ୱରୂପ ସମସ୍ତ ଛକା ପଞ୍ଛା ପରେ ଶେଷରେ ସ୍ୱରୂପ କରିଥିଲେ ନାମାଙ୍କନ ପତ୍ର ଦାଖଲ ଆଉ ଏହାପରେ ଏବେ ଏକାଠି ହୋଇଛନ୍ତି ଦଳର ନେତା ସେପଟେ ଦଳର ପର୍ଯ୍ୟବେକ୍ଷକ ପ୍ରତାପ ଜେନା କହିଛନ୍ତି ଦଳ ଭିତରେ ଥିବା ଅସନ୍ତୋଷ ଭାଇମାନଙ୍କ ଜରିଆରେ ବାଲେଶ୍ୱରବାସୀଙ୍କୁ ଏକ ଅନୁରୋଧ ରକ୍ଷା କରିବା ପାଇଁ ନିବେଦନ ରକ୍ଷା କରିବା ପାଇଁ ଏ ପ୍ରେସମିଟ୍ କି ବାଲେଶ୍ୱର ଜନସାଧାରଣଙ୍କ ପାଖରେ ଆମେ କହିଛୁ କି ଆମର ମୂଳ ଲକ୍ଷ୍ୟ ହେଉଛି ବିକାଶ ସତରେ ଦୂର ହୋଇଛି କି ଦ୍ୱନ୍ଦ୍ୱ କଳିରେ ପଡିଲା କି ପୁନେଚ୍ଛେଦ ଆଜିର ସାମ୍ବାଦିକ ସମ୍ମିଳନୀ ଦୂର କରିପାରିବ କି କର୍ମୀଙ୍କ ମଧ୍ୟରେ ରହିଥିବା ଅସନ୍ତୋଷ କାରଣ କର୍ମୀ ଚାହୁଁଥିଲେ ରବୀନ୍ଦ୍ରଙ୍କୁ ପ୍ରାର୍ଥୀ ବି ଚାହୁଁଥିଲେ ରବୀନ୍ଦ୍ରଙ୍କୁ ଏପରି ସ୍ଥିତିରେ ଦଳର ଭବିଷ୍ୟତ କ'ଣ ହେବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ସନ୍ତୋଷ ଜେନା ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍